ବ୍ରହ୍ମପୁର ଅନ୍ଧବସରା ରୋଡ୍ସ୍ଥିତ ହନୁମାନ ମନ୍ଦିର ନିକଟରେ ଶନିବାର ଦିନ ଡିଟେଲିଂ ମାଫିଆ ନାମକ ଏକ ଅତ୍ୟାଧୁନିକ ଗାଡ଼ି ସର୍ଭିସିଂ ସେଣ୍ଟର ଉଦ୍ଘାଟନ ହୋଇଯାଇଛି। ଓଡ଼ିଶାରେ ପ୍ରଥମ କରି ସୁନିତ୍ରୀ ଅଟୋମୋବାଇଲ୍ ଡିଟେଲିଂ ମାଫିଆର ଫ୍ରାଞ୍ଚାଇଜ୍ ଆଣି ଏହି ମଡର୍ଣ୍ଣ ସର୍ଭିସିଂ ସେଣ୍ଟର ଖୋଲାଯାଇଛି। କାର୍ଯ୍ୟକ୍ରମରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ କୁମାର ପଣ୍ଡା, ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇ, ଡେପୁଟି ମେୟର ବିବେକ ରେଡ୍ଡି, ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ବିଜେଡି ରାଜ୍ୟ ସମ୍ପାଦକ ସୁବାସ ମହାରଣା ପ୍ରମୁଖ ଉପସ୍ଥିତ ରହି ଅନୁଷ୍ଠାନର ଶୁଭ ଉଦ୍ଘାଟନ କରିବା ସହ ଉତ୍ତରତର କାମନା କରିଥିଲେ। ଏହି ସ୍ୱତନ୍ତ୍ର ସର୍ଭିସିଂ ସେଣ୍ଟରରେ ସେରେମିକ୍ କୋଟିଂ, ଅଣ୍ଡରବଡି କୋଟିଂ, ପେଣ୍ଟ, ପ୍ରଫେକ୍ସନ ଫିଲ୍ମ, ଷ୍ଟ୍ରିମ୍ ୱାଶ, କାର୍ ଡିଟେଲିଂ, ଏହି ଟ୍ରିଟମେଣ୍ଟ ଭଳି ଉନ୍ନତମାନର ସେବା ଏଠାରେ ଉପଲବ୍ଧ ରହିଛି, ଯାହାପାଇଁ ରେଶମ ସହରବାସୀଙ୍କୁ ଅନ୍ୟ ରାଜ୍ୟ ଉପରେ ଭରସା କରିବାକୁ ପଡ଼ୁଥିଲା, ତାହା ଆମର ଏଠାରେ ସୁଲଭ ଦରରେ ଉପଲବ୍ଧ ରହିଛି ବୋଲି କହିଥିଲେ ପରିଚାଳନା ନିର୍ଦ୍ଦେଶକ ସୁଦର୍ଶନ ନାୟକ। ତ୍ରିଲୋଚନ ନାୟକ, ନିରଞ୍ଜନ ନାୟକଙ୍କ ସମେତ ନାୟକ ପରିବାର ବହୁ ସଦସ୍ୟ ଓ ସଦସ୍ୟ ଉପସ୍ଥିତ ରହିଥିଲେ। ମୁଁ ଅତ୍ୟନ୍ତ ଖୁସି, ଆଜି ବ୍ରହ୍ମପୁର ସହରରେ ପ୍ରଥମ ଥର ପାଇଁ ମାନେ ନୂଆକରି ଆଜି କାର୍ ୱାସିଂ ସହିତ କାର୍ର କଲର୍ ପ୍ରୋଟେକ୍ସନ୍ ପାଇଁ ଏବଂ ବିଭିନ୍ନ ପ୍ରକାର ପ୍ରୋଟେକ୍ସନ୍ ପାଇଁ ବୋଲି ବ୍ୟବସ୍ଥା କରାଯାଇଛି ଏବଂ ଏଥିରେ ମାନେ ସିରାମିକ୍ କୋଟ୍ ମଧ୍ୟ କରୁଛନ୍ତି, ତେଣୁ ଇଏ ଆମ ବ୍ରହ୍ମପୁର ସହର ପାଇଁ ନୂତନ, ତେଣୁ ମୁଁ ଅତ୍ୟନ୍ତ ଖୁସି ଏବଂ ନିଶ୍ଚିତ ଭାବେ ଆମର ଯିଏ କରିଛନ୍ତି ତାଙ୍କର ତ୍ରିଲୋକ ବାବୁ ତାଙ୍କର ଧନ୍ୟବାଦ ଦେବି ଯେ ସେଇଭଳି ଏକ ଲୋକଙ୍କ ସୁବିଧା ପାଇଁ ସେ ଆଜି ଏଠି କରିଛନ୍ତି, ନିଶ୍ଚିତ ଭାବେ ତାଙ୍କର ସକ୍ସେସ୍ କାମନା କରିବି। ନାୟକ ମୋର ଭାଇ ହେଉଛନ୍ତି ସୁଦର୍ଶନ ନାୟକ, ଆଉ ଛୋଟ ଭାଇ ହେଉଛନ୍ତି ନିରଞ୍ଜନ ନାୟକ। ଆମେ ତିନି ଜଣ ମିଶିକରି ମିଳିତ ଭାବରେ ଇଏ ଗୋଟେ ଅର୍ଗାନାଇଜେସନ୍ କରିଛୁ, ଯାହାର ନାଁ ହେଲା ସୁନିତ୍ରୀ ଅଟୋମୋଟିଭ, ଆଉ ଆମେ ଫ୍ରାଞ୍ଚାଇଜ୍ ଆଣିଛୁ ଦ ଡିଟେଲିଂ ମାଫିଆ ବୋଲି, ଯେଉଁଟାକି ଆମର ପୁରା ଭାରତବର୍ଷରେ ତାଙ୍କର 105 କାଉଣ୍ଟର ଅଛି, ସେଥିଭିତରୁ ବ୍ରହ୍ମପୁର ଗୋଟେ ଅନ୍ୟତମ। ଆଉ ଏ ଓଡ଼ିଶା ପାଇଁ ଆମେ ପ୍ରଥମ ଥର ଏଇଟାକୁ ନେଇକି ଆସିଛୁ। ଏଇଟାର କାମ ହେଲା ଯେ ଆମେ ଯେଉଁ ସର୍ବସାଧାରଣମାନେ ଆଜିକାଲି ଯେଉଁ ୱାଟର୍ ସର୍ଭିସିଂ କରନ୍ତି, ଯାହା ବି ଗାଡ଼ି ହଉ, କାର୍ ହଉ, ବାଇକ୍ ହଉ, ଯାହା ବି କରନ୍ତି, ସେମାନେ ନର୍ମାଲ୍ ୱାଶ୍ କରନ୍ତି, ଯେଉଁ ପଇସା ନିଅନ୍ତି ସେଇ ପଇସାରେ ଆମେ ଗୋଟେ ଉତ୍ତମ ଧରଣର ତାଙ୍କୁ ଟେକ୍ନୋଲୋଜି ହିସାବରେ ତାଙ୍କୁ ଆମେ ସେବା ଦେଉଛୁ। ଏଥିରେ ବିଭିନ୍ନ ପ୍ରକାର ସେବା ଅଛି, ହେଡ଼ଲାଇଟ୍ ଟୁ ରିଷ୍ଟୋରେସନ୍ ଟୁ ଧରିକିରି ଆପଣଙ୍କର ସେରାମିକ୍ କୋଟିଂ, PPF କୋଟିଂ, ଯେଉଁ ଟେମ୍ସ ଯାକ ନୂଆ ଲାଗୁଛି ବହୁତ, କି ମାନେ ଯିଏ ବାଇକ୍ ଲଭର ବା ଯିଏ କାର୍ ଲଭର ଅଛନ୍ତି ଏଇ ଟେମ୍ସ ଜାଗାରେ ସେମାନେ ବହୁତ ଭାବରେ ପରିଚିତ, ବଟ୍ ସେମାନେ ଖୋଜୁଥିଲେ ଯେ ଏମାନେ ଏମିତିଆ କାଉଣ୍ଟର୍ ଗୋଟେ ବ୍ରହ୍ମପୁରରେ ହଉ, ଆଉ ଆମେ ସେଇଟାକୁ ନେଇକରି ଆସିଛୁ ବ୍ରହ୍ମପୁରରେ। ଏଇଟା ପ୍ରଥମ, ଆଉ ଏଇ ସେବା ଆମେ କାଲିଠୁ ଆପଣମାନେ ସମସ୍ତଙ୍କୁ ପାଇପାରିବେ ଓ ଉଚିତ ମୂଲ୍ୟରେ ସେମାନଙ୍କର ଗାଡ଼ିକି ସେମାନେ ଯତ୍ନ ଦେଇପାରିବେ। କା ହମ ଲୋକ କା ବି ନୟା ଷ୍ଟୋର ଇଏ ଲଞ୍ଚ ହୁଆ ହୈ ଭୁବନେଶ୍ୱର ଅର୍ ବହରାମପୁର ମେ। ହମ ଲୋକ କେ ମୋର ଦେନ 100 ଷ୍ଟୋର୍ସ ହେର୍ ଅଲ୍ ଆକ୍ରସ୍ ଇଣ୍ଡିଆ। ହମ ଲୋକ ୱି ଆର୍ ସ୍ପେଶାଲାଇଜ୍ ଇନ୍ ଟୁ ଗେଟିଂ ଆର୍ କାର୍ ସେରାମିକ୍, ହମ ଲୋକ ଗାଡ଼ିଓ କେ ସେରାମିକ୍ ପେ, ୱାଶେସ୍ ପେ, ଉନକୋ ନୟା ରଖନେ ମେ ୟା ପୁରାନି ଗାଡ଼ି କୋ ଫିର୍ ସେ ଉନକା ପେଣ୍ଟ ରିଜୁଭିନେଟ୍ କରନେ କା ହମାରା କାମ ହେ। ଇସ୍ କାମ କୋ କରତେ ହୁଏ ହମେ 35 ସାଲ ହୋ ରହେ। ହମାରା ବ୍ରାଣ୍ଡ ଯୋ ମେନ୍ ବ୍ରାଣ୍ଡ ହେ ମ୍ୟାନ୍ ମଶିନ ୱର୍କସ୍, ମ୍ୟାନ୍ ମଶିନ କାର୍ କେୟର, ଉସକୋ ହମେ ଚଲାତେ ହୁଏ 15-20 ସାଲ ହୋ ଗଏ ଓ 35 ସାଲ କା ହମାରା ତଜୁର୍ବା ହେ ଇସ୍ କାମ କା। ଅର୍ ଆଜ ହମାରା ବହରାମପୁର ମେ ନୟା ଷ୍ଟୋର ଚାଲୁ ହୁଆ ହେ। ମିଷ୍ଟର ସୁଦର୍ଶନ ଆଣ୍ଡ ମିଷ୍ଟର ତ୍ରିଲୋଚନ ଜୀ ଯୋ ହେ ଉନ୍ହେ ଇସ୍ କାମ କୋ ଶୁରୁ କିଆ, ସୁନିତ୍ରୀ ଅଟୋମୋଟିଭ କେ ଯୋ ଓନର ହେ, ଅର୍ ଇନ୍ ଦୋନୋ କେ ପାର୍ଟନରସିପ କେ ସାଥ ହି ହମ ଲୋଗ ଏ କାମ ଅଭି ୟହାଁ ପର ଚଲା ରହେ ହେ। ହମାରେ ୟହାଁ ପେ କିସି ଭି ତରିକି ଗାଡ଼ି ମେ କୋଇ ଭି ପେଣ୍ଟ କା ଦିକ୍କତ ହୋ ହମ ଲୋଗ ଉସକୋ କରତେ ହେ, ଅର୍ ଅଭି ହମ ଲୋଗ 6 ମହିନେ କେ ଅନ୍ଦର ପେଣ୍ଟ ବୁଥ ଭି ଲା ରହେ ହେ ଇଧର ପେ। ହମାରେ କାମ ମେ ସ୍କ୍ରାଚ ପ୍ରୋଟେକ୍ସନ ହୋତା ହେ, ପେଣ୍ଟ ପ୍ରୋଟେକ୍ସନ ହୋତା ହେ, ସେରାମିକ୍ କୋଟିଂ ହୋତି ହେ, ଅଣ୍ଡର ବଡି କୋଟିଂ ହୋତି ହେ, ଇଞ୍ଜିନ କୋଟିଂ ହୋତି ହେ, ସାଇଲେନ୍ସର କୋଟିଂ ହୋତି ହେ, ୱିଣ୍ଡୋଜ ଯୋ ହମାରେ ହେଡ଼ଲ୍ୟାମ୍ପସ ହୋତେ ହେ, ସାରି କି ସାରି ଚିଜୋ କୋ ହମ ଲୋଗ ଅଚ୍ଛେ ସେ କୋଟିଂ କରତେ ହେ, ଅର୍ ଯୋ ଅଗର ପୁରାନେ ହୋ ଚୁକେ ହୋତେ ହେ ଉସକୋ ହମ ଲୋଗ ନୟା କରତେ ହେ। ପେଣ୍ଟ କା ବି କାମ ହୋଗା ହମାରା ଇଧର ପେ, ଅର୍ ପେଣ୍ଟ ପ୍ରୋଟେକ୍ସନ କା ବି କାମ ହୋଗା। ରାଇଟ୍, ବ୍ରହ୍ମପୁର ଜଗନ୍ନାଥ ସାହୁଙ୍କ ରିପୋର୍ଟ, ସକାଳ ଖବର।